ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରୁଛି, କାରଣ ଏଇ ଭିଡ଼ିଓ ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ। ସେଦିନ ତ ସେମିତି କିଛି ପ୍ଲାନିଂ ନଥିଲା ସକାଳୁ, କିନ୍ତୁ ଥରେ ଯେତେବେଳେ କାଳିଆର ଡୋରି ଲାଗିଛି ଆଉ କାଳିଆ ଡାକିଛି, ତ ଆପଣଙ୍କର ମନ ନିହାତି ଅଥୟ ହେବ। ମୋର ବି ସେମିତି ହଠାତ୍ ଉପରେ ପ୍ରୋଗ୍ରାମ୍ ହେଲା ଆଉ ଆମେ ବାହାରିଲୁ। ଆଉ ଲେଟ୍ରେ ବାହାରିଲୁ, ସେଇଥିପାଇଁକି ଟିକେ ସନ୍ଧ୍ୟା ହେଇଯାଇଛି। ତ ବାହାରିବା ଭିତରେ ଆମେ ବହୁତ ସାରା ଜିନିଷକୁ ଆମେ ଉପଭୋଗ କରି କରି ଚାଲିଥାଉ। ତ ଫାଇନାଲି ଆମେ 7ଟା ବେଳକୁ ଆମେ ପହଞ୍ଚିଗଲେ। ଆଉ ସେତେବେଳକୁ ଅଲରେଡ଼ି ସବୁ ନୀତି ନିୟମ ତ ସରିଯାଇଥିଲା, କିନ୍ତୁ ସ୍ନାନ ମଣ୍ଡପରେ ଯେହେତୁ ଆମର ତିନି ଠାକୁର ବସିଥିଲେ, ତ ସେଇଥିପାଇଁ ଆମେ ମଧ୍ୟ ଆମକୁ ସେତିକି ସୌଭାଗ୍ୟ ମିଳିଲା। ଆମେ ଦେଖିଲୁ ଆଉ ବହୁତ ଭଲ ଲାଗିଲା, କାରଣ ଯେଉଁ ଆଶା ନେଇକି ମୁଁ ଆସିଥିଲି, ସେ ଆଶା ମୋର ପୂରଣ ହେଇଗଲା ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲି। ଆଉ ୟାରି ଭିତରେ ସେଦିନ ଡିସାଇଡ଼୍ ବି କିଛି ହେଇନଥିଲା ଯେ ଆମେ ରହିବୁ ବୋଲି, କିନ୍ତୁ ହଠାତ୍ ଉପରେ ଡିସିସନ୍ ହେଲା ଯେ ନାଇଁ, ସେଦିନ ରାତିରେ ଆମେ ଷ୍ଟେ କରିବୁ। ଆଉ ସେଦିନ ରାତିରେ ଆମେ ଷ୍ଟେ କରିକିରି ସକାଳୁ ଆମେ ବାହାରିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ନୀତି ନିୟମ କାରଣରୁ ଆମେ ଦେଖିପାରିଲେନି। ଆଉ ତାପରେ ଆମେ ବାହାରିଲେ ନରେନ୍ଦ୍ର ପୁଷ୍କରଣୀ। ଆଉ ନରେନ୍ଦ୍ର ପୁଷ୍କରଣୀର ମଧ୍ୟ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଥିଲା, କାରଣ ଯେତେବେଳେ ମୁଁ ପୁରୀରେ ଥିଲି ଛୋଟବେଳେ, ଏମିତି କିଛି ନଥିଲା। ସବୁ ଜିନିଷ ଚେଞ୍ଜ ହେଇଯାଇଥିଲା। ମୋତେ ତ ସବୁ ନୂଆ ନୂଆ ଲାଗୁଥିଲା। ତ ସେଇଥିପାଇଁ ଆମେ ଯେହେତୁ ପହଞ୍ଚିଥିଲୁ, ବର୍ଷା ପାଗ ବି ଥିଲା, ଓଦାରେ ଚାଲିଛୁ ସମସ୍ତେ। ଆଉ ଏଠି ବି ବହୁତ ସାରା ରେଷ୍ଟ୍ରିକ୍ସନ୍ ହେଇଯାଇଛି। ମନ୍ଦିର ଆପଣ ଯଦି ଦେଖିବା ପାଇଁ ଯିବେ, ତ ସେଥିରେ ଟିକେଟ୍ ମଧ୍ୟ କରୁଛନ୍ତି, କାରଣ ସେତେବେଳେ ତ ମୋର ଟିକେଟ୍ ଫିକେଟ୍ କିଛି ନଥିଲା, ମୋର ପିଲାବେଳର ଅନୁଭୂତି ଯାହା। କିନ୍ତୁ ଏବେ ବହୁତ ସାରା ରେଷ୍ଟ୍ରିକ୍ସନ୍ କରିକିରି ଟିକେଟ୍ ଲଗେଇ ଦେଉଛନ୍ତି। ଟିକେଟ୍ କଲା ପରେ ଯାଇକି ଆପଣ ମନ୍ଦିର ଭିତରେ ପଶିପାରିବେ। ତ ଏମିତି ଭିତରେ ଆମେ ନରେନ୍ଦ୍ର ପୁଷ୍କରଣୀରେ ଆମେ ଆମର ମାଛ, କଇଁଚ, ସାପ ସେସବୁ ବି ଦେଖିଥିଲୁ ଆଉ ତାଙ୍କୁ ଆମେ ଖାଇବାକୁ ମଧ୍ୟ ଦେଇଥିଲୁ ଆଉ ଭଲ ଲାଗିଲା। ଯାହା ବି ହଉ, ପାଗକୁ ଦେଖିକିରି ଆମେ ଆମର ଯେତିକି ବି ଚାହିଁଥିଲୁ, ଯୁଆଡ଼େ ଯୁଆଡ଼େ ଆମେ ଯିବୁ, ହଠାତ୍ ପ୍ରୋଗ୍ରାମ୍ ସବୁବେଳେ ସକ୍ସେସ୍ ହୁଏ। ତ ଆମର ଏମିତି ତ କିଛି ପ୍ଲାନିଂ ନଥିଲା, କିନ୍ତୁ ଯାହା ବି ହେଲା ସେଦିନ ବହୁତ ଭଲ ଥିଲା। ୟାରି ଭିତରେ ଆମେ ମାଛମାନଙ୍କୁ ଖାଇବାକୁ ବି ଦେଲୁ, ବହୁତ ସାରା ଜିନିଷ ଦେଖିଲେ, ଉପଭୋଗ କଲେ ଆଉ ବହୁତ ଖୁସି ବି ଲାଗିଲା। ତାରି ଭିତରେ ପୁଣି ଚିନ୍ତା କଲୁ ଯେ ନାଇଁ, ଆସିଛୁ ଯଦି, ଗୋଟେ ଦିନ ଯଦି ଆମ ପାଖରେ ଅଛି, ତ ଆଉ କୁଆଡ଼େ ସେମିତି ଯିବା। ଏମିତି ଭାବି ଭାବି ପୁଣି ମାଇଣ୍ଡକୁ ଆସିଲା ଯେ ଆମେ ବର୍ତ୍ତମାନ ଯେହେତୁ ପର୍ସନାଲ୍ ଗାଡ଼ିରେ ଯାଇଥିଲୁ, ତ ଆମକୁ ଆମକୁ ଲାଗିଲା ଯେ ନାଇଁ, ଆମେ ବର୍ତ୍ତମାନ ଯିବା କୋଣାର୍କ। କିନ୍ତୁ କୋଣାର୍କ ପହଞ୍ଚିବା ଭିତରେ ହିଁ ଆମର ଡେରି ହେଇଯାଉଥାଏ ସେତେବେଳକୁ। କିନ୍ତୁ ତଥାପି ବାଟରେ ଯେହେତୁ ଚନ୍ଦ୍ରଭାଗା ବିଚ୍ ପଡ଼େ, ତ ସେଇଥିପାଇଁ ଚନ୍ଦ୍ରଭାଗା ବିଚ୍ରେ ବି ଟିକେ ଭାବିଲୁ ବୁଲି ଯିବା ପାଇଁ। ତ ତାରି ଭିତରେ ବର୍ଷା ହେଉଥିଲା ବୋଲି ଆମେ ଛତା ବି ଦୁଇଟା କିଣିଲେ। ତା ପୂର୍ବ ଦିନ ରାତିରେ ଆମେ ପୁରୀ ସି ବିଚ୍ ବୁଲିଥିଲୁ, କିନ୍ତୁ ଚନ୍ଦ୍ରଭାଗା ବିଚ୍ ବି ମଧ୍ୟ ବୁଲିବାକୁ ଇଚ୍ଛା ହେଲା, ତ ସେଇଥିପାଇଁ ଆମେ ବୁଲିଲେ ଆଉ ଟିକେ ଏନ୍ଜୟ କଲେ। ଏକ୍ସାଇଟମେଣ୍ଟ ବି ବହୁତ ଭଲ ଲାଗିଲା। ସମସ୍ତଙ୍କର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିକିରି, ସେ ବର୍ଷା ପାଗ ଥିଲେ ବି ସୁଦ୍ଧା ସୁନ୍ଦର ତୃପ୍ତିକୁ କେହି ମାନେ ସହଜେ ସ୍କିପ୍ କରିବା ପାଇଁ ଚାହିଁବେନି। ତାପରେ ଆମେ ବାଲି ରାମଚଣ୍ଡୀ ଯାଇଥିଲୁ। ଏଇଟା ହେଉଛି ସମୁଦ୍ର ଆଉ ନଦୀର ମିଳନ, ଯେଉଁଟାକି ମୁହାଣ ବୋଲି କୁହାଯାଏ। ବାଲି ରାମଚଣ୍ଡୀରେ ଆମେ ଠାକୁରଙ୍କୁ ବି ଦର୍ଶନ କରିକିରି ବର୍ତ୍ତମାନ ଏଇସବୁ ଜିନିଷକୁ ଉପଭୋଗ କରୁଥିଲୁ ଆଉ ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ବୋଟିଂ କରିପାରିବେ ଆପଣ ଭଡ଼ା ନେଇକି। ଆଉ ୟାରି ଭିତରେ ମନ୍ଦିର ଭିତରେ ଯାଇକିରି ଆମେ ଯେଉଁ ଠାକୁର ଦର୍ଶନ କଲୁ, ପ୍ରସାଦ ଖାଇଲୁ ଆଉ ତାପରେ